ରାଜ୍ୟରେ ଯୁକ୍ତ ଦୁଇ ଆର୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଆଗୁଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁକ୍ତ ଦୁଇ କମର୍ସ ଆଣ୍ଡ ସାଇନ୍ସର ରେଜଲ୍ଟ ପ୍ରକାଶ ପାଇସାରିଛି। ହେଲେ ବାକି ରହିଛି ଆର୍ଟ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ତେବେ ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ମୁତାବକ ଚଳିତ ବର୍ଷ ଠିକ୍ ସମୟରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ପରୀକ୍ଷା ପରିଚାଳନା ସୁଚାରୁ ରୂପେ ହେବା ସହ ଠିକ୍ ସମୟରେ ପରୀକ୍ଷା ଖାତା ଦେଖା କାର୍ଯ୍ୟ ମଧ୍ୟ ହୋଇଛି। ତେବେ ଜୁଲାଇ ମାସ ଶେଷ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଏହି ମଧ୍ୟରେ ଯୁକ୍ତ ଦୁଇ କମର୍ସ ଆଣ୍ଡ ସାଇନ୍ସ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା ଅଗଷ୍ଟ ମାସ 5 ତାରିଖରେ ଯୁକ୍ତ ଦୁଇ ଆର୍ଟସଙ୍କ ଛାତ୍ରଛାତ୍ରୀ ରେଜଲ୍ଟ ପ୍ରକାଶ ପାଇବ, ଯାହା ମଧ୍ୟ CHSEODISHA.NIC.IN ୱେବସାଇଟ୍ରେ 11 ସମୟରେ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ଆଉ ଏନେଇ ମଧ୍ୟ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସରକାର ମଧ୍ୟ ଘୋଷଣା କରିପାରନ୍ତି। ତେବେ ଯଦି ଆପଣ ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଏହାଛଡ଼ା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଏକ ସପ୍ତାହରେ ଯୁକ୍ତ ଦୁଇ କଳା ଓ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କିନ୍ତୁ କେଉଁ ତାରିଖରେ କଳା ପରୀକ୍ଷାଫଳ ପ୍ରକାଶ ପାଇବ ତାହା ମଧ୍ୟ ମନ୍ତ୍ରୀ କହିନାହାନ୍ତି। ତେବେ ଚଳିତ ଥର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି ମନ୍ତ୍ରୀ। ତେବେ ଏହା ସହ ମିଳୁଥିବା ସୂଚନା ମୁତାବକ ଅଗଷ୍ଟ 5 ତାରିଖରେ ଯୁକ୍ତ ଦୁଇ ଆର୍ଟସ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।